ଅପରାହ୍ନର ଝିପଝିପ୍ ବର୍ଷାରେ ମୁଁ ବାହାରି ପଡ଼ିଲି କଟକ ଚୌଧୁରୀ ବଜାର ସ୍ଥିତ କୁମ୍ଭାର ସାହିକୁ ଗଣେଶ ପୂଜାର ପୂର୍ବ ପ୍ରସ୍ତୁତି ଦେଖିବା ପାଇଁ। ମାନୁଛି ମହାରାଷ୍ଟ୍ରର ଗଣେଶ ପୂଜା ବିଶ୍ୱ ପ୍ରସିଦ୍ଧ, କିନ୍ତୁ ଆମ କଟକର ଗଣେଶ ପୂଜାର ସ୍ୱାଦ ବି କିଛି କମ୍ ନୁହଁ। ଏହାଛଡ଼ା ଜଟଣୀରେ ମଧ୍ୟ ଏହା ପ୍ରସିଦ୍ଧ। ଏଠାରେ 11 ଦିନ ଧରି ପାଳନ କରାଯାଏ। ଗଣେଶଙ୍କୁ ପ୍ରଥମ ପୂଜ୍ୟ ବୋଲି କୁହାଯାଏ, ଏ କଥା ତ ସମସ୍ତେ ଜାଣିଥିବେ। ସେଥିପାଇଁ ବୋଧେ ଏହି ଗଣେଶ ପୂଜାରୁ ହିଁ କଟକ ସହର ନିଜକୁ ସଜାଇବା ଆରମ୍ଭ କରିଦିଏ ପାର୍ବଣର ଋତୁ ପାଇଁ। କୁମ୍ଭାର ସାହିରେ ପହଞ୍ଚି ଦେଖିଲୁ କିଏ ମାଟି ଦଳୁଥାଏ, ତ କିଏ ଅଧା ଗଢ଼ା ମୂର୍ତ୍ତି ପୂର୍ଣ୍ଣ କରିବାରେ ଲାଗିଥାଏ, ତ କିଏ ରଙ୍ଗ କାମ କରିଥାଏ। ଆଉ ଭିଡ଼ ଲାଗିଥାଏ ଅନେକ ଛୋଟ ବଡ଼ କ୍ଲବର ସଦସ୍ୟମାନଙ୍କର ମୂର୍ତ୍ତି ନେବା ପାଇଁ। ଗଣେଶଙ୍କ ପୂଜା ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀରୁ ଆରମ୍ଭ ହୋଇ ଅନନ୍ତ ଚତୁର୍ଦ୍ଦଶୀରେ ସରିଥାଏ। ଗଣେଶଙ୍କ ଶରୀରରେ ହାତୀ ମୁଣ୍ଡ କିପରି ଲାଗିଲା ଏହା ହୁଏତ ସମସ୍ତଙ୍କୁ ଜଣା, କିନ୍ତୁ ଏହା ପୂର୍ବରୁ ଦେବୀ ପାର୍ବତୀ ନିଜ ଦେହରୁ ବାହାରୁଥିବା ମଇଳାରୁ ଏକ ମୂର୍ତ୍ତି ନିର୍ମାଣ କରିଥିଲେ ଓ ଏହାକୁ ଜୀବନ ଦାନ କରିଥିଲେ, ଏ କଥା ଶିବ ପୁରାଣରେ ଲେଖା ଅଛି। ଗୋଟିଏ ଭିଡ଼ିଓରେ ଗଣେଶଙ୍କ ବିଷୟରେ ସବୁକିଛି ବର୍ଣ୍ଣନା କରିବା ଅସମ୍ଭବ। ପାଖାପାଖି 1 ଘଣ୍ଟା ବୁଲାବୁଲି କରିସାରିଲା ପରେ ମୁଁ ବାହାରିଗଲି ଘରକୁ। ଗଣେଶଙ୍କ ବିଷୟରେ ଆହୁରି ଅନେକ କିଛି ତଥ୍ୟ ଜାଣିବା ପାଇଁ ଯୋଡ଼ି ହୋଇ ରହିଥାନ୍ତୁ ଏ ଚ୍ୟାନେଲ ସହିତ। ଦେଖାହେବ ଆଗାମୀ ଭିଡ଼ିଓରେ।